ए प्रश्न बिल्कुल पचारिबिनि कि पूरण हेबो कि विकास रो आशा आपन तो नारे ही आंसर देबे किंतु मो प्रश्न एया काहे कि विकास रो आशा पूरण करि परिबोनि सुक्त महालिंग आपण देखंतु जदि आपण इकोनॉमिक सर्वे को जिबे स्टेट गवर्नमेंट रो जो गोटे दिन आगुरु दे थाए आपण 2012-13 रु नेकरी 19-20 पर्यंत देखिबे ग्रोथ रेट 7.1% थिला। ଏଇ ବର୍ଷ ଗ୍ରୋଥ ରେଟ୍ -4.92 ଆପଣଙ୍କର କୋଭିଡ଼ ଯୋଗୁଁ ହେଇଛି ଆଣ୍ଡ ଇଟ୍ ଇଣ୍ଡିକେଟ୍ସ ଯେ ବଜେଟ୍ଟା ଗୋଟେ ବଜେଟ୍ କାହାର ଆଶା ପୂରଣ କରିପାରିବ ନାହିଁ, ଏଇଟା ଗୋଟେ ନୈରାଶ୍ୟଜନକ ବଜେଟ୍। ଆପଣ ଟୋଟାଲ ବଜେଟ୍ର ଯେଉଁ ଏଷ୍ଟିମେଟେଡ଼ ହେଇଛି ଆପଣଙ୍କର ଲକ୍ଷେ, ଆମକୁ ଯାହା ଆଜି ଭାଷଣରେ ଦିଆଯାଇଛି 170,000 କୋଟି ଟଙ୍କାର, ଏଥିରେ ଆପଣଙ୍କର ପ୍ରଶାସନିକ ବ୍ୟୟ ଯେଉଁଟା 85,000 କୋଟି ଏବଂ ବ୍ୟୟ ବାବଦକୁ ଅନ୍ୟ ବ୍ୟୟ ବାବଦକୁ 75,000 କୋଟି, ତାର ମାନେ ଆପଣ ଯଦି ପ୍ରଶାସନିକ ବାବଦକୁ 85,000 କୋଟି ରଖିଲେ ଜଷ୍ଟ ଟୁ ମ୍ୟାନେଜ୍ ଦ ସିଷ୍ଟମ, ଆପଣ ଯଦି ତାଙ୍କର ଟୋଟାଲ ବଜେଟ୍ର ଆର୍ଥିକ ଦିଗକୁ ଆମେ ଯିବା, ରେଭିନ୍ୟୁ ରିସିପ୍ଟକୁ, ମୋଟ ରାଜସ୍ୱ ପ୍ରାପ୍ତିକୁ, ତାହେଲେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେଟ୍ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସକୁ ମିଶାଇ ପ୍ରାୟ ମୋଟାମୋଟି 57,000 କୋଟି ଆଉ GST କମ୍ପେନ୍ସେସନ୍ ଆଧାର କରିବ। ମୁଁ ପ୍ରଥମରୁ କହିଥିଲି ଆମେ ଆଲୋଚନା କରିବା ଯେ କମନ୍ ମ୍ୟାନ୍ର ପର୍ସପେକ୍ଟିଭ୍ରୁ, କମନ୍ ମ୍ୟାନ୍ର ଯେଉଁ ସୁବିଧା ସୁଯୋଗ, ଯେ ପାଣି ହେଉ, ବିଜୁଳି ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କ୍ଷେତ୍ରରେ ଏ ବଜେଟ୍ କେତେ ସୁବିଧା ଯୋଗାଇବ, କାରଣ ଇଏ ପ୍ରାବଧାନ କରାଯାଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ପ୍ରୋ ପିପୁଲ, ଇଏ ଲୋକଙ୍କ ବିକାଶ ପାଇଁ ପ୍ରଯୁଜ୍ୟ, ଏ ବଜେଟ୍ ତାଙ୍କ ସହାୟକ ହେବ, ଏସବୁର ଉତ୍ତର କ'ଣ ସୁକ୍ତ ମହାଲିକ? ଆପଣ ଦେଖନ୍ତୁ ଏହା କମନ୍ ପ୍ରୋ ବଜେଟ୍ କି କମନ୍ ମ୍ୟାନ୍ ବଜେଟ୍ ନୁହେଁ, ଇଭିନ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି, ଯେଉଁ ମ୍ୟାଚିଂ ସେୟାର ବି ଦେବାରେ ସମର୍ଥ ନୁହେଁ, ଏବଂ ରାଜ୍ୟର ବିକାଶକୁ ଏହା ସହାୟତ ହେବ ନାହିଁ, କି ଆପଣଙ୍କର ଯେଉଁ ଟିକସ ଖର୍ଚ୍ଚ, ଅଣ ଟିକସ ଖର୍ଚ୍ଚକୁ ନେଇକି ରାଜ୍ୟ ବିକାଶ କରାଯାଇପାରିବ ନାହିଁ। ଏଇ ବଜେଟ୍ରେ ଆପଣ ଦେଖିବେ ଏଠି ସରକାର ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, ଚାଷୀଙ୍କ ପାଇଁ ବି ଏଥିରେ କିଛି ନାହିଁ ବଜେଟ୍ରେ, ଗୋଟିଏ ଠୋସ୍ ପଦକ୍ଷେପ ନାହିଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ। ଏଥିରେ ଆପଣ ଯଦି ତାକୁ ଦେଖିବେ ବଜେଟ୍ରେ ଗୋଟେ ଠୋସ୍ ଏମାଉଣ୍ଟ ନାହିଁ ନିଜସ୍ୱ ବଜେଟ୍, ନିଜସ୍ୱ କିଛି ଡେଭଲପମେଣ୍ଟ ପାଇଁ। କମନ୍ ମ୍ୟାନ୍ର ଯେଉଁ ଇସ୍ୟୁଟା ଆପଣ କହୁଥିଲେ, ଯେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବେ, କି ଆପଣଙ୍କର ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଆମେ ତା କାହାକୁ ପେନ୍ସନ୍ ଯୋଜନା କହିବେ, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 60-40 ରେସିଓ କଥା କହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ତା'ର 60% ଦେଇଦେବ, ଏଥିରେ କ୍ଲାରିଟି ନାହିଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା'ର ମ୍ୟାଚିଂ ସେୟାର ଦେଇପାରିବ କି ନାହିଁ। ତ ଏଇ ବଜେଟ୍ରେ ଆମେ ଦେଖା ଗୋଟେ ବିକାଶର ଚିତ୍ର ଦେଖାଯାଉନାହିଁ, କାରଣ ବଜେଟ୍ର ପରିମାଣର ଆପଣ ଯଦି ବଜେଟ୍ରେ ଦେଇଛନ୍ତି ଯେ 44,000 କୋଟି ଟଙ୍କା ଆପଣ ଲୋନ୍ କରିକି ଋଣ ଭରଣା କରିବାର କନସେପ୍ଟକୁ ଯିବେ, ତାହେଲେ ଡେଫିନାଇଟଲି ଏଇ ବଜେଟ୍ରେ କମନ୍ ମ୍ୟାନ୍ ପିପୁଲ ପାଇଁ କିଛି ନାହିଁ।